ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? ଆଶା କରୁ ସମସ୍ତେ ଭଲ ଥିବେ। ଦେଖିପାରୁଥିବେ, ବର୍ତ୍ତମାନ ମୋ ପଛକୁ ଏନ୍ ଏଚ୍ ଉପରେ ଅଛି। ବର୍ତ୍ତମାନ ମୁଁ ଆମ ଗାଁକୁ ଯିବାକୁ ବାହାରିଛି। ବସ୍ ଅପେକ୍ଷାରେ ଅଛି। ବସ୍ ବୋଧେ ଆସୁଥିବ, ବୋଧେ ଲେଟ୍ ହେଇଗଲାଣି। ଉପରେ କେତେ ଟ୍ରକ୍, ବାଇକ୍, କାର୍ ସବୁ ଯାଉଛି। ଏପଟୁ ସେପଟ କ୍ରସ୍ କରିବାକୁ ଭାରି ଡର ଲାଗିବ। କେତେ ସ୍ପିଡ୍ ଗାଡ଼ି ଗୁଡ଼ାକ ଯାଉଛି। ଏପଟ ସ୍କୁଲ ବସ୍ ଆସିଲାଣି, କାର୍ କ୍ରସ୍ କରୁଛି, ଦେଖିପାରୁଥିବେ। ଏପଟ ମୋ ବସ୍ ଆସିଲାଣି। ବସ୍କୁ ଅପେକ୍ଷା କରିଛି। ବସ୍ ଆସିବା ବୋଧେ ଲେଟ୍ ହେଉଛି। କମ୍ ସେ କମ୍ 5-6 ଘଣ୍ଟା ଲାଗିବ ମୋତେ ଆମ ଗାଁ ପହଞ୍ଚିବା ପାଇଁ। ବସ୍ 5ଟାରେ ଆସିବ ହେଲେ ଏଇଠି ପହଞ୍ଚିଲା ବେଳକୁ ଯେମିତି ହେଲେ ଅଧଘଣ୍ଟା ଲାଗିଯିବ। ଆଉ କମ୍ ସେ କମ୍ 5-6 ଘଣ୍ଟାରେ ମୁଁ ଆମ ଗାଁରେ ପହଞ୍ଚିବି। ପୁଣି ସେଇଠୁ 2 କିଲୋମିଟର, ମୋତେ ରାତି 10ଟା ପରେ 2 କିଲୋମିଟର ମୋତେ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, କେମିତି କ'ଣ ଯିବା ନା ଘରେ କେହି ନେଇକି ନେବାକୁ ଆସିବେ। ଦେଖିବା କେମିତି କ'ଣ ପହଞ୍ଚିବା। ଆଉ ଏପଟେ ବସ୍ରେ ସିଟ୍ ରଖିବା ପାଇଁ ମୁଁ କଲ୍ କରିଥିଲି, ହେଲେ ସିଟ୍ ମିଳିଲାନି। ପୁରା ସବା ଲାଷ୍ଟ 31 ନମ୍ବର ସିଟ୍ ମିଳିଛି। ଦେଖିବା, କଚି କଚି ହେଇକି ଯିବାକୁ ପଡ଼ିବ ବୋଧେ। 150-200 କିଲୋମିଟର ପୁରା କଚି କଚି ହେଇକି ଯିବାକୁ ପଡ଼ିବ। ଲାଗୁଛି କଷ୍ଟ ଲାଗିବ। ଲଙ୍ଗ୍ ରୁଟ୍ ହେଲେ ବି ଲାଷ୍ଟ ସିଟ୍ରେ ବସିକି ଯିବା ଭାରି କଷ୍ଟ ଲାଗିବ। କ'ଣ କରିବା, ଅର୍ଜେଣ୍ଟ ତ ଯିବାକୁ ପଡ଼ୁଛି। ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ଅପସନ୍ କିଛି ନାହିଁ। ଦେଖିବା ବସ୍ କେତେବେଳେ ଆସୁଛି, କେଉଁ ସିଟ୍ ମିଳିପାରୁଛି। ତାକୁ କହିଛି ଚେଞ୍ଜ କରିବା ପାଇଁ। ଯଦି କେଉଁଠି ଖାଲି ହେବ, ଚେଞ୍ଜ କରିବା। ଆଉ ଦେଖିପାରୁଥିବେ, 20 ନମ୍ବର ବସ୍, ଯେଉଁଟାକି ଭୁବନେଶ୍ୱର ଷ୍ଟେସନରୁ ଖୋର୍ଦ୍ଧା ଯାଉଛି, ଆସି ପହଞ୍ଚିଗଲାଣି। ଏତେ ଲେଟ୍ କ'ଣ ହେଉଛି ବସ୍? ଆଉ ଟିକେ ଜଲ୍ଦି ଆସିଲେ ହୁଅନ୍ତାନି? ବସ୍ ଅପେକ୍ଷା ଭାରି ବିରକ୍ତ ଲାଗିବ। କ'ଣ କରିବା? ସେ 20 ନମ୍ବର ବସ୍ ଗୋଟେ ଚିହ୍ନା ଡ୍ରାଇଭର ଭାଇ ଗାଡ଼ି ଚଲାନ୍ତି। ସେ ମୋତେ ଦେଖିକି କୁଆଡ଼େ ଯାଉଛି ପଚାରିଲେ। ମୁଁ କହିଲି, ଘରକୁ ଯାଉଛି। କେମିତି ଯିବୁ? ମୁଁ କହିଲି, ବସ୍ରେ, ସାରଳା ବସ୍ରେ ଟିକେଟ୍ ହେଇଛି। ଆଉ ତ ହଉ, ଠିକ୍ ଅଛି, ଭଲରେ ଯା କହିଲେ। ଆଉ ଦେଖିବା ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ମୁଁ ଆମ ପିୟୁଷ ପାଇଁ କିଛି ବି ନେଇକି ଯାଇପାରୁନି। ସବୁବେଳେ ଗଲାବେଳେ କିଛି ନା କିଛି ନେଇକି ଯାଏ। ଏଥର କିଛି ନେଇପାରୁନି। ସଡ଼ନଲି ପ୍ରୋଗ୍ରାମ୍ ହେଇଗଲା। ମା ପାଇଁ କିଛି ନା, ନା ଫଳ ନା କ'ଣ ଫ୍ରୁଟ୍ସ ଫ୍ରୁଟ୍ସ କିଛି ନାହିଁ, ଖାଇବା ଜିନିଷ କିଛି ନାହିଁ। ଖାଲି ହାତରେ ଯାଉ। ଦେଖିବା, କାଲି ଆଡ଼େ ନେଇକି ଯିବା ଘରକୁ। ଆଉ ଏମିତି ରୋଡ଼ କ୍ରସ୍ କରି ଯାଉଛନ୍ତି ଭାଇ, ଦେଖିକି ଯାଅ। ବାବାରେ, ଏପଟୁ ସେପଟେ ରୋଡ଼ କ୍ରସ୍ କରିବା ଡର ଲାଗିବ। ଗାଡ଼ି ଏତେ ସ୍ପିଡ଼ରେ ଯାଉଛି ଏନ୍ଏଚ୍ ଉପରେ। ଦେଖିପାରୁଥିବେ ଭାଇ, ସାରଳା ବସ୍ ଏବେ ଆସିଛି। ଏଇ ବସ୍ରେ ମୋର ଟିକେଟ୍ ହେଇଛି। ବସ୍ ଏ ପାଖାପାଖି ଆସିଗଲାଣି, ଦେଖନ୍ତୁ। 31 ହେଇଛି। ହଁ। କୋଉଟାରେ କହିଥିଲେ? ହୁଁ? ଅନଲାଇନ୍ ନା ଫୋନ୍? ଅନଲାଇନ୍ ନା, ମୁଁ ଫୋନ୍ ପେ କରିଦେଇଛି ପରା। ନା, ଆପଣ ଆସିବେ। କ'ଣ ଦେଖୁଛି, ରୁହନ୍ତୁ ଦେଖିକି କହିବି। ମୁଁ ଯାଇକି ସିଟ୍ରେ ବସି ପଡ଼ିଛି। ମୁଁ ଆମ ଗାଁକୁ ଯାଉଛି। Bye bye, Tata.